ହେଲା ଯେ ମନ ଦୁଃଖ ହେଇକିନା ବସିବ କିରା ଅସୁବିଧା ହେଲା କି ସେଦିନ ମାୟା କା ଯୋ ବାଇଗଣ ନାଗି ଆଡଭାନ୍ସ ଦେଇଥିଲା ପଇସା ତୁ ସେ ପଇସାରେ ରଖିଛୁ ନା ଖର୍ଚ୍ଚ କରିଦେଲୁ ତମେ ତ ପଇସା ଦେବା ନାଗି ରଖବା ନାଗି ଦେଇଥିଲ ମୁଇଁ ରଖିଛି ହେଲେ କିରା ଦରକାର ଥିଲା କି ଏବେ ନେବ ପଇସା ତ ଦରକାର ନାହିଁ ଭାବୁଛି ମାୟାକୁ ନେଇକିନା ପଇସାରେ ଫେରେଇ ଦେବି ଆଉ ବାଇଗଣ ଦେବା ନାଗି ତାକୁ ପଇସା ରଖିଥିଲ ପରା ହେଡ଼ୁ ପଇସା କାଇଁ ଫେରେଇ ଦେବ ହେଲେ ଯାଇକିନା ପଦାରୁ ଦେଖି ନା ଆଇଲା ବେଳକୁ ପଦାର ଅବସ୍ଥା ଯାହା ମାନେ ଗଛ ସବୁ ଆଉଳି ଯାଉଛି ବାଇଗଣ ତ ସବୁ କଣା କଣା ହେଇଯାଇଛି ଆଉ ଆଉ କିଟା ବାଇଗଣ ଦେବି ନାଇଁ ହେଲେ ମା ଆଗକୁ ପଇସା ଫେରେଇ ଦେବା ଆଉ ପଇସା ତ ଫେରେଇ ଦେବ କିଛି ନାହିଁ ଗ୍ରାମ ମଣ୍ଡପ ଘରେ ଗ୍ରାମ ସେବିକା ଦିଦି ଯାହା ହେଲେ ଆସିଥିଲେ ହେଲେ ଯାଇକିନା ଟିକେ ପଚରା ଉଚରା କରିକିନା ଆସିଥିଲେ ନାହିଁ ତା ବାଇଗଣ ସବୁ ଗଛରାକୁ ଟିକେ ଭଲ କିରା ମେଡିସିନ ଦେଇଥାଇତେ ହେଲେ ଯାଇକିନା ଟିକେ ପଚାରିକିନା ଆସିବ ତ ହଁ କହୁଛୁ ବୋଇଲେ ଯାଇ ଯିବି ଆଗାଙ୍କୁ ପଚାରିକିନା ଆସିବି କିରା ହେଲା ମର୍କନ ବାବୁ କିରା ଅସୁବିଧା ହେଲା କି ଦିଦି ମୁଇଁ ବାଇଗଣ 2 ଏକର ଚାଷ କରିଛି ଯାଇକିନା ପଦାରେ ମୁଇଁ ଦେଖେ ତ ବାଇଗଣ ପତ୍ର ଗୁଡ଼ାକ ସବୁ ଝାଉଁଳି ଯାଉଛି ବାଇଗଣ ଗୁଡ଼ାକ ସବୁ କଣା କଣା ହେଇଯାଉଛି କ'ଣ କରିବି ମୁଇଁ ଟିକେ ମୋତେ ଏଇଟା କହୁନ୍ ତମେ ଯେଉଁ କହୁଛ ଗଛର ପତ୍ର ଶୁଖି ଯାଉଛି ଫଳ ପୋକ ଲାଗୁଛି ବୋଧେ ମୋତେ ଲାଗୁଛି ଗଛରେ କାଣ୍ଡ ବିନ୍ଧା ପୋକ ଲାଗିଛି ହଉ ତେବେ ଚାଲ ତୁମର କିଆରୀ ଆଣୁ ଟିକେ ବୁଲି ଆସିବା ଦେଖନ୍ତୁ ଦିଦି ମୁଁ ଯେଉଁ କହୁଥିଲି ପତ୍ର ଗୁଡ଼ାକ ସବୁ ଶୁଖିଯାଇଛି ଆଉ ଝାଳି ଯାଉଛି ଏରା ଦେଖନ୍ତୁ ଟିକେ ଏଇଟା ଠିକ ତ ପୋକଟେ ଅଛି ଦେଖନ୍ତୁ ଆଜ୍ଞା ମୁଁ ଯେଉଁ କହୁଥିଲି ତୁମକୁ ଏଇଟା ସେ କାଣ୍ଡ ବିନ୍ଧା ପୋକ ଲାଗିଛି ବାଇଗଣ ଗଛରେ କାଣ୍ଡ ବିନ୍ଧା ପୋକ ଲାଗିଥିଲେ ଯେଉଁଠି ଶାଖା ବାହାରିଥାଏ ସେଇଠି କଣା କରି ଭିତରକୁ ପଶିଥାଏ ଭିତର ଅଂଶକୁ କୋରି ଖାଇଥାଏ ଗଛର ପତ୍ର ଝାଉଁଳି ଯାଏ ଓ ଶୁଖିଯାଏ ଏହା ଫୁଲ ଓ ଫଳ ଆସିବା ପୂର୍ବରୁ ଦେଖାଯାଏ କାଣ୍ଡ ବିନ୍ଧା ଓ ଫଳ ବିନ୍ଧା ପୋକ ଦମନ ପାଇଁ ଟ୍ରାଇଜୋଫସ୍ 2 ml 1 ଲିଟର ପାଣିରେ ମିଶାଇ ଏକରକୁ 400 ml ହିସାବରେ ସ୍ପ୍ରେ କରନ୍ତୁ କିମ୍ବା କାଟାପ୍ ହାଇଡ୍ରୋକ୍ଲୋରାଇଡ଼ 1.5 ରୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବୁ ଯାହା ହଉ ଦିଦି ମୋ କଥା ମାନି ମୁଁ ଆପଣ ଆସିକିନା ମୋର ପଦାରେ ଦେଖିକିନା ରୋଗ ପୋକ ବିଷୟରେ ଯେଉଁ ମେଡ଼ିସିନ ଦେଲେ ମୁଁ ଆପଣଙ୍କୁ